ଆକୁ ତମେ କ'ଣ ଖାଉଛ? ବ୍ରେଡ୍ ଚପ୍ ଆଉ ବରା ତଳେ ପକେଇ ଦେଲଣି। ବରା ଖାଉଛ? ଆଉ କ'ଣ ଖାଉଛ? ବ୍ରେଡ୍ ଚପ୍ ଅସନା ହେବ, ତଳେ ପକେଇ ଖାଆନ୍ତିନି। ଦୁଇ ହାତରେ ଖାଉଛ। ନ୍ୟୁ ଇୟର୍କର ଏଇଟା ସ୍ପେଶାଲ୍ ଖାଦ୍ୟ, ସ୍ପେଶାଲ୍ ଚକଡ଼ିକି ଆଉ ରଖିନ ଅବସ୍ଥା। ଦେଲ ବରା, ମୁଁ ଖାଇବି ଟିକେ। ମୋତେ ଟିକେ ଦେଲ। ମୁଁ ଖାଇବି, ତମେ ଏକୁଟିଆ ଖାଇବ। ତେଲ ଖାଇଲେ ବା ପେଟ ଖରାପ ହେବ। ତମେ କେବେ ଖାଅନି ନା, ଖାଇଲେ ଘା ହେବ, ଦେହ ଖରାପ ହେବ। ହାତରେ ଏମିତି ଖାଇଦେବ। ନେଉଛି ଏକାଥରେ। ସେତିକି ଖାଅ, ରଖିଦିଅ। ସେତିକି ଖାଅନି ନା। ଭଲ ଲାଗୁଛି, ଟେଷ୍ଟି। ଉନ୍ନତ ଲାଗୁଥିବ ଆଉ। ସିଝା ଠାରୁ ତ ବହୁତ ଡେଭଲପ୍ ଆଉ ନା। ଏଇଟା ଭଲ ଜିନିଷ ନୁହଁ। ଭଲ ତେଲ ତିଆରି ହେଇନି, ପେଟ ଖରାପ ହେବ ଛୁଆଙ୍କର। ଦେଇଦିଅ, ମୁଁ ଖାଇଦେବି। ସେତିକି ଖାଅ, ଦିଅ ମୋତେ।